ଭୁଶୁଡ଼ି ପଡ଼ିଲା ବଲାଙ୍ଗୀରର ମା ସମଲେଶ୍ୱରୀ ମନ୍ଦିରର ଛାତ। ଅଭିଯୋଗ ହେଉଥିଲା ଦୁର୍ବଳ ଛାତକୁ ରିପ୍ୟାରିଂ କରାଯାଉ ଏବଂ ଶୀଘ୍ର ଦେବୋତ୍ତର ବିଭାଗ ମନ୍ଦିର ଉପରେ ଧ୍ୟାନ ଦେଉ। ବାରମ୍ବାର ଅନୁରୋଧ ହେଉଥିଲା, ବାରମ୍ବାର ଅଭିଯୋଗ ହେଉଥିଲା, ବାରମ୍ବାର ଅନୁରୋଧ ଅଭିଯୋଗ ହେଉଥିଲା ସତ, କିନ୍ତୁ ନା ପ୍ରଶାସନିକ ଅଧିକାରୀ ଶୁଣୁଥିଲେ ନା ସରକାର ଦେଖୁଥିଲେ। ଶେଷରେ ଆଜି ମା ସମଲେଶ୍ୱରୀ ମନ୍ଦିରର ଛାତ ଭୁଶୁଡ଼ିଛି। ଆଉ ଛାତ ଭୁଶୁଡ଼ିବା ପରେ ଏ ହେଉଛି ବଲାଙ୍ଗୀର ସହରର ଚିତ୍ର। ସମସ୍ତେ ଭକ୍ତଗଣ ଆସି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାରମ୍ବାର ଦେବୋତ୍ତର ବିଭାଗକୁ ଜଣାଉଥିଲା ବେଳେ ବି କାହିଁକି ଏକଥା ଶୁଣାଯାଉନଥିଲା ଏବଂ ଆସୁଥିବା ଟଙ୍କା କିଏ ହେରଫେର କରୁଥିଲା ଏବଂ ମନ୍ଦିରକୁ କାହିଁକି ଗୁରୁତ୍ୱର ସହକାରେ ନିଆ ନଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ଆମର ପରିଚୟ ହେଲା ଆମେ ମାର ଭକ୍ତ, ମାର ଛୁଆ, ବଲାଙ୍ଗୀରର ଛୁଆ ସମସ୍ତେ। ଅସୁବିଧା କେଉଁଠୁ ହେଲା? ଯଦି ଆପଣ କହୁଛନ୍ତି ଯେ ପୂର୍ବରୁ ସମସ୍ୟା ଥିଲା, ଆପଣ ଅଭିଯୋଗ କରୁଥିଲେ, କିନ୍ତୁ କେହି ଶୁଣିଲେନି କାହିଁ? ଅସୁବିଧା ଏଇଟା ରହିଲା ଯେ ଯେହେତୁ ମନ୍ଦିର ଦେବୋତ୍ତର ଡିପାର୍ଟମେଣ୍ଟ ଅଣ୍ଡରରେ ଅଛେ, ଆମର ମନ୍ଦିରର ହୁଣ୍ଡି ପଇସା ତଥା ଟୋଟାଲ ଷ୍ଟଲ୍ର ସବୁ ପଇସା ଗଭର୍ଣ୍ଣମେଣ୍ଟକେ ଯାଉଛେ, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ସେତାକେ ବହୁତ ଅବହେଳା କରୁଛେ। ଛାତ ଭାଙ୍ଗିଗଲାନ ବାର ବାର, ଆମେ ବର୍ଷେକର ଆଗରୁ ଆମେ ଏଇଟାର ଏଇଟା ଦେଖିଥିଲୁ। ବଲାଙ୍ଗୀରର ସବୁଥିରୁ ଯେନ୍ମାନେ ଅଛନ୍ ସଂଗଠନ ମାନେ, ଆମର ସମାଜସେବୀ ସଂଗଠନ ମାନେ ସମସ୍ତେ 15 ତାରିଖ ଦିନ କଲେକ୍ଟରଙ୍କୁ ଯାଇକରି ନିବେଦନ କରିଥିଲେ, ଇଣ୍ଡିଭିଜୁଆଲି ନିବେଦନ କରିଥିଲେ, ଗ୍ରୁପରେ ଯାଇକରି ନିବେଦନ କରିଥିଲେ, ମାନେ ମିଛ ପ୍ରୋତ୍ସାହନ ଦେଇଥିଲେ କଲେକ୍ଟର ଯେ ଆମେ ଆସିକରି ସବୁ ବ୍ୟବସ୍ଥା କରମୁ ବୋଲିକରି। ଖାଲି ଡୁଙ୍ଗିକରି ପଲାଲେ, ଦିନେ ବି ତାର ବାବଦରେ କିଛି ନାଇଁ ବୁଝିଲେ, ଆଉ ଖାଲି ବାହାର ଚାକଚକ୍ୟ ବୁକ୍ବୁକି ଲାଇଟ୍ ଲଗେଇ ଦେଇକରି ପଲେଇଗଲେ ମନ୍ଦିରର ସୁରକ୍ଷା ନେଇ ହୁଏ। ଆଉ ଆମେ ତାଙ୍କୁ ବାର ବାର ନିବେଦନ କରିଛୁ, କାନ୍ଥି ବହୁତ ଡ୍ୟାମେଜ୍ ଅବସ୍ଥାରେ ଅଛେ, ପାନ୍ ଗଲୁଛେ, ତ ସେଥିର ଲାଗି ଆମେ ଆଜି ରାଜରାସ୍ତାରେ ଇଥର ଲାଗି ବସିଛୁ ଯେ ଆଦର ଆମର ମନ୍ଦିର ମାନକେ ଦେବୋତ୍ତର ମୁକ୍ତ କରାଯାଉ, ଭକ୍ତମାନେ ହିଁ କରିବେ ସବୁ ଜିନିଷ। ବଲାଙ୍ଗୀର ଜିଲ୍ଲାରେ ମା ସମଲେଶ୍ୱରୀଙ୍କ ସହିତ ଭାବାବେଗ ଆପଣଙ୍କର ଯୋଡ଼ି ହେଇଛି। ଆଜ୍ଞା, ଆପଣଙ୍କ ଅଞ୍ଚଳର ବିଧାୟକ ତ ଜାଣିଥିବେ ଅତି କମ୍ରେ ମନ୍ଦିର ଦୁର୍ବଳ ଅବସ୍ଥାକୁ ଯାଉଛି, କେମିତି ଜଲ୍ଦି ବନେଇ ଦେବା, ଲୋକଙ୍କର ଭକ୍ତି ଯୋଡ଼ି ହେଇଛି, ଭାବାବେଗ ଯୋଡ଼ି ହେଇଛି? ଆଜ୍ଞା ଆଜ୍ଞା, ଆମର ଇନର ବିଧାୟକ ହେଲେ କି ଆମର ଇନର ଏମ୍ପି ହେଲେ କି ଆମର କୌଣସି ବି ରାଜନୈତିକ ଲୋକ ହେଲେ, ଏମାନେ ଖାଲି ଇନକେ ଫୁଲମାଲା ପିନ୍ଧେଇ ଆସନ୍ ଆର୍ ପିନ୍ଧେଇ ଆସନ୍। ଆଜ୍ଞା, ଜିତୁନ୍ କି ହାରୁନ୍, ଏମାନଙ୍କର ଖାଲି ସମଲେ ମନ୍ଦିରରେ ଗୋଟେ ନ ରିଲେସନ୍, ଯେ ଏବେ ଫୁଲମାଲଟେ ପିନ୍ଧବେ ଆର୍ ପିନ୍ଧାବେ ଆର୍ ପଲାବେ, ଆର ଜୟ ମା ସମଲେଇ ବୋଲବେ, ଏତକି ନ। ଖାଲି ବଲାଙ୍ଗୀର, ଖାଲି ମା ସମଲେଇର ଜୟଗାନ କଲେ ନାଇଁ ହୁଏ, ବଲାଙ୍ଗୀରର ଜୟଗାନ କଲେ ନାଇଁ ହୁଏ, ମା ସମଲେଇର ଅବସ୍ଥାକେ ଦେଖିକରି ଆମେ ସେତାକେ ସଂରକ୍ଷଣ କରିବାଟା ବହୁତ ଜରୁରୀ ଅଛେ। ମ୍ୟାଡ଼ାମ, ଆପଣ ଲାଗୁଛି କି ଯେ ଜିଲ୍ଲା ପ୍ରଶାସନର ଗୋଟେ ଆନ୍ତରିକତା ନାହିଁ ମନ୍ଦିର ପ୍ରତି, ଯେ ଯଦି ଆପଣଙ୍କର ମନ୍ଦିର ଦୁର୍ବଳ ଥିଲା ଆପଣ ଅଭିଯୋଗ କରୁଥିଲେ, ଧ୍ୟାନ ଦିଆହେଇଥାନ୍ତା? ଯଦି ଆନ୍ତରିକତା ଥିତା ଆଜି କାହିଁକି ପଡ଼ି ଛାତ ପଡ଼ିଥାନ୍ତା? ମାନେ ମା ସମଲେ କରୁନାରେ ତ ବଲାଙ୍ଗୀର ଚାଲିଛି, ସବୁ ନାହିଁ ନାହିଁ ରେ ବଲାଙ୍ଗୀର, ହେଲା ଦୁର୍ନୀତିର ପୁରା ଚରମ ସୀମାରେ ପହଞ୍ଚି ସାରିଲାନ। ଆଜି ଲୋକଙ୍କର ପାଖେ ଦୁର୍ନୀତି ହେଉଥିଲା, ଏବେ ଭଗବାନଙ୍କର ମନ୍ଦିରରେ ବି ଦୁର୍ନୀତି ହେଲାନ। ଏତିକି ଅଭିଯୋଗ ସତ୍ତ୍ୱେ ଯଦି ସେମାନଙ୍କର ନଜର ନାହିଁ ପଡ଼ି, ମାନେ ମାଆଙ୍କର ଅପାର କରୁନା ଯେ ନବରାତ୍ରିଟା ପଳେଇଗଲା, ନାହେଲେ ଯଦି ଏତେ ଭକ୍ତମାନଙ୍କର ଭିଡ଼ ଭିତରେ କାରୁ ପଡ଼ିଥିତା ଆଉ କିଛି ଯଦି ଅଘଟନ ଘଟିଥାନ୍ତା, ଏଥିରେ ଦାୟୀ କିଏ ହେଇଥିତା? ବୋଧେ ମା ସମଲେଇଙ୍କର ମାନେ ଅପାର କରୁନା ତାର ଭକ୍ତମାନଙ୍କ ପ୍ରତି ରହିଛେ, ଯେ ଛିନା ଟାଇମ୍ରେ ସେ ଛାତଟା ପଡ଼ିଲା, ସେଟା ଗୋଟେ ଦୈବି କୃପା। ଯଦି ଆପଣ ଭାବିଦଉନ୍ ଏତେ ଯେଉଁ ଦୁର୍ଘଟଣା ଭିତରେ ହେଇଛି, ଯାଇକି ଦେଖି ଦେଖନ୍ତୁ, ଯଦି ସେଟା ଯଦି ଭକ୍ତ ଗହଣରେ କିଛି ଭକ୍ତ ହିଁ ଭିତରେ ପ୍ରବେଶ କରିଥିତେ ବା କିଛି ପୂଜକ ପୂଜା କରିଥାନ୍ତେ ସେ ସମୟରେ ସେ ଛାତ ସେ ଅବସ୍ଥା ଯଦି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା କେବଳ ଦୈବି କୃପା ଯେ କମ୍ ସେ କମ୍ ଛିନା ଟାଇମ୍ରେ ହେଇଛି, ଆଗକେ ଏଇ ଘଟଣା ହେଉ ମନ୍ଦିରଟା କେତେବେଳେ ପଡ଼ିଯିବା? ଏତେ ପୁରାତନ ମନ୍ଦିର, ଏତେ ଭକ୍ତଙ୍କର ଆସ୍ଥା ବିଶ୍ୱାସ ରହିଛି, ଆମେ ଟିକେ କାଣା ହେଲେ ଝୁଣ୍ଟେ ହେଲେ ପଡ଼ିଗଲେ ହିଟି ପଡ଼ିଲେ ଯାହା ହେଲେ ମାଆ ସମଲେଇ କହିକିରି ତାର ଭରସା ରହୁଛୁ, ସେ ଆସ୍ଥା ମାଆ ପୂରଣ କରୁଛେ। ଆଜି ଯେନ୍ ଜାଗାରେ ଆମେ ରହିକି ଉପାସନା କରୁଛୁ, ଭଗବାନଙ୍କୁ ଡାକୁଛୁ, ତାର ଅବସ୍ଥା ଇହାଦେ ସେ ସମଲେଇ ମାଆଙ୍କର ମନ୍ଦିର ଅବସ୍ଥା ଆଜି ଅବସ୍ଥା ଏମିତି ହେଇଛେ। ତାର ପରେ ପ୍ରଶାସନକେ ବାର ବାର କହିଲା ପରେ ବି ପ୍ରଶାସନ ଯଦି ନାଇଁ ଶୁଣି, ଏଇଟା ନିନ୍ଦନୀୟ ଆଏ। ସିଧାସଳଖ ଦୃଶ୍ୟ ବଲାଙ୍ଗୀର ସହରରେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଭକ୍ତଗଣ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜନୈତିକ ଦଳଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ରରେ ମନ୍ଦିରଟି ଆଜି ଭୁଶୁଡ଼ି ପଡ଼ିଛି ବୋଲି ଆପଣ କହୁଛନ୍ତି, ଯେ ଦୁର୍ବଳ ଯଦି ଥିଲା, ଆପଣମାନେ ବାରମ୍ବାର କହୁଥିଲେ ସମଲେଶ୍ୱରୀ ମାଆଙ୍କ ନାଁରେ ରାଜନୀତି ହେଲା, ଲୋକେ ଭୋଟ ଗୋଟାଉଛନ୍ତି, ଜିଲ୍ଲା ପ୍ରଶାସନ ବି କହୁଛି ଆମର ଆନ୍ତରିକତା ଅଛି, କିନ୍ତୁ ମନ୍ଦିର ଭୁଶୁଡ଼ିବାକୁ ଗଲା? ଦେଖୁନ୍, ବଲାଙ୍ଗୀରରେ ହେଭିୱେଟ୍ ନେତାମାନେ ଅଛନ୍, ଖାଲି ବାହାବା ନେବାର୍ ଲାଗି ଏଥରକ ନବୀନ ପଟ୍ଟନାୟକ କାର୍ଡ଼ ଇସ୍ୟୁ କରିଥିଲେ, କେନ୍ଦ୍ର ମନ୍ତ୍ରୀ ଗଲା, ଦେବୋତ୍ତର ବିଭାଗର ମନ୍ତ୍ରୀ ଗଲା ଆସିଥିଲେ, ଖୁଦ୍ ଜିଲ୍ଲାପାଳ ଗଲା ଆସିଥିଲେ, ବାରମ୍ବାର ଆମେ ଦେବାଳୟ କମିଟି ଗୋଟେ ଗଠନ କରିକି ବାରମ୍ବାର ଏଇଟାକେ ଦେଇଥିଲୁ, ଏତିକି ହେଇକରି ଗଲା। କୌଣସି ନେତାମାନେ ନୀରବ ରହିକରି ଖାଲି ଇନେ ବଲାଙ୍ଗୀରରେ ଖାଲି ଫଟା ରାଜନୀତି କରୁଛନ୍, ଆଜି ମା ସୁରକ୍ଷିତ ନିନ ବେଲେ ଆମେ ବଲାଙ୍ଗୀରରେ ବାସୀ କାଣା ସୁରକ୍ଷିତ ହେଉଛୁ, ଏଇଟା ବିକାଶର ଧାରା ବୋଲିକିରି ବୋଲୁଛନ୍, କିନ୍ତୁ ଏଇଟା ଅନର୍ଥର ଧାରା ଏଇଟା ବୋଲିକିରି ପୁରା ଆମେ କହୁଛୁ। ହିନ୍ଦୁ ଧର୍ମ ମନ୍ଦିର ପ୍ରତି ଆନ୍ତରିକତା ନାହିଁ ବୋଲି ଜିଲ୍ଲା ପ୍ରଶାସନର ଆପଣଙ୍କୁ ଉପଲବ୍ଧି ହେଉଛି? ଆଜ୍ଞା ଦେଖୁନ୍, ସିଧା କଥା ହେ, ଗଲା ସେପ୍ଟେମ୍ବର 16 ତାରିଖକେ
ବଲାଙ୍ଗୀରର ଯେତିକି ବି ସଂଗଠନ ଅଛନ୍ ବୁଦ୍ଧିଜୀବୀ ଅଛନ୍ ମିଶିକରି ଆଜ୍ଞା ଦାବିପତ୍ର ଦିଆହେଇଥିଲା ଯିଏକି ଆଜ୍ଞା ମନ୍ଦିର ଯେତିକି ଅଛେ ସବୁ ତାର ପରିଚାଳନା ଲାଗି ଗୋଟେ କମିଟି କରାଯାଉ ଯେତିକି ଭଗ୍ନାବସ୍ଥାରେ ଅଛି ଯେତିକି ଭାଙ୍ଗବାର ଉପରେ ଅଛି ସବୁ ମନ୍ଦିରର ଗୋଟେ ରକ୍ଷଣାବେକ୍ଷଣ କରାଯାଉ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ହିସାବରେ କମ୍ ସେ କମ୍ ସରକାରକେ ଦାବି ଜଣାଯାଉ ଯେ କି ଇନ୍କେ କିଛି ଗୋଟେ ଦିଆଯାଉ ବୋଲିକରି ଠିକ୍ ଅଛି ଆପଣ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଲାଗିଦେଲେ ସମ୍ବଲପୁର ମା ସମଲେଇଙ୍କର ମନ୍ଦିର ଲାଗିଦେଲେ ଇନ ମନ୍ଦିର ଆଜି ଦେଖୁନ୍ ଛାତ ଭାଙ୍ଗି ଯାଇଛେ ଇ ଛାତ ଭାଙ୍ଗଲା ଯେ କେହି ନେଇଥାଏ ମାଆର ଆଶୀର୍ବାଦରୁ ଯଦି ଏ ଜାଗାରେ ଗୋଟେ କି ଦୁଇଟା ଲୋକ ଗୋଟେ ପଶିଯିତେ ମରିଯିତେ ହେର ଲାଷ୍ଟ କେ ଆଣିକିନା ଠିଆ କରିବା ତାପରେ ଦାବି ହେଇଥିତ ଆଜ୍ଞା ମାନେ ସବୁ ଜାଗାରେ କେନ୍ ଗୋଟେ କ୍ଷତ ବିକ୍ଷତ ହେବା ଲୋକ ଗୋଟେ ମରବା ତାପରେ ଯାଇକରି ଦାବି ଉଠବା କେ ଅସୁବିଧା ଟାଇମ୍ରେ ହିଁ ତାର ଆଗରୁ ହିଁ ସମାଧାନ କରବାର ଲାଗି ସମସ୍ତେ ଆଗଭର ହେବା କଥା ରାଜରାସ୍ତାକେ ହେବା କଥା ଯଦି ଏ ସମସ୍ୟାକେ ପ୍ରଶାସନ ଏତେ ନାଇଁ ଶୁଣୁଛେ ଆଗାମୀ ଦିନରେ ଆଜି ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ହେ ଆଗାମୀ ଦିନରେ ପୁରା ଭୟାବହ ହେବା ଆର୍ ଲୋକ ରାସ୍ତା ଆନ୍ଦୋଳନକେ ହିଁ ଉତରିବେ ତାପରେ ଲାଷ୍ଟକେ ଆର୍ ନିଆଁ ଜଳିଲା ବେଲେ ଆଜ୍ଞା ସେତେବେଳେ ଇ ସରକାର ଆର୍ ଇ ପ୍ରଶାସନ ହିଁ ଦାୟୀ ରହିବେ ସେତେବେଳେ ଦୈବିକ ଦୁର୍ଘଟଣା ଘଟିଛି ସତ କିନ୍ତୁ କୌଣସି ପ୍ରକାର କ୍ଷତି ଘଟିନି କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ କଥା ଯେ ବାରମ୍ବାର ଅଭିଯୋଗ ହେଉଥିଲା ବାରମ୍ବାର ଅନୁରୋଧ ହେଉଥିଲା କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ସମଲେଶ୍ୱରୀ ମନ୍ଦିରର ଧ୍ୟାନ ଦେଉନଥିଲା ଏବଂ ବଲାଙ୍ଗୀରରେ ଯେଉଁ ଆସ୍ଥା ବିଶ୍ୱାସ ଏବଂ ଆଶା ଭରସା ଏବଂ ମା ସମଲେଇଙ୍କର ଭକ୍ତମାନେ ଆଶା କରୁଥିଲେ ଅତି କମ୍ରେ ଦୁର୍ବଳ ମନ୍ଦିରର ରିପେୟାରିଂ ହେବ ଏବଂ ତାକୁ ରକ୍ଷଣାବେକ୍ଷଣ ପାଇଁ ସରକାର ଧ୍ୟାନ ଦେବେ କିନ୍ତୁ ଏସବୁ ଭିତରେ ରାଜନୀତି ଏବଂ ଜିଲ୍ଲା ପ୍ରଶାସନର ଅବହେଳା ଆଜି ମନ୍ଦିର ଛାତକୁ ଭୁଶୁଡ଼ାଇ ଦେଇଛି ହୁଏତ ଆଜି କାହାର କିଛି କ୍ଷତି ହୋଇନି ସତ ଯଦି କ୍ଷତି ହୋଇଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ବଲାଙ୍ଗୀରରୁ କ୍ୟାମେରା ପର୍ସନ୍ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନା ଅର୍ଗସ୍ ନ୍ୟୁଜ୍।